ଆପଣ ଦେଖୁଛନ୍ତି ଏକ୍ସ ନୋଟ୍ସ ଓଡ଼ିଆ। ତ ଆସନ୍ତୁ କାହାଣୀକୁ ଆଗକୁ ବଢ଼େଇବା। ମୋ ଭଉଣୀର ଏବେ ବାହାଘର ହୋଇଛି। ବାହାଘର ପରେ ଏଇଟା ତା'ର ପ୍ରଥମ କାର୍ତ୍ତିକ ପୂର୍ଣ୍ଣିମା। ସେହି କାର୍ତ୍ତିକ ପୂର୍ଣ୍ଣିମାର ଭାରକୁ ନେଇ ମୁଁ ଆଜି ସବୁ ଗାଁ ଗାଁ ବୁଲି ଆମ ସବୁ ବନ୍ଧୁବାନ୍ଧବଙ୍କ ଘରେ ଯାଇ ବାଣ୍ଟୁଛି। ମୋର ଗୋଟେ ପିଇସା ହେବେ, ତାଙ୍କ ଘର ଆମ ଗାଁଠୁ 15 କିଲୋମିଟର ଦୂର ହେବ। ରାତି 9ଟା ପରେ ତାଙ୍କ ଘରେ ଭାର ଦେଇ ମୁଁ ଘରକୁ ଫେରୁଥାଏ। ହଠାତ୍ ଜୋରରେ ଘଡ଼ଘଡ଼ି ସହ ବର୍ଷା ହେବାକୁ ଲାଗିଲା। ମୁଁ ସେଦିନ ରେନିକୋଟ୍ ଆଣିବାକୁ ଭୁଲି ଯାଇଥିଲି। ମୁଁ ମୋର ଗାଡ଼ିକୁ ରାସ୍ତା ସାଇଡ଼ରେ ଗୋଟେ ପାନ ଦୋକାନ ପାଖରେ ଠିଆ କଲି। ସେଠି ଗୋଟେ ସିଗାରେଟ୍ ଲଗାଇଲି। ମୁଁ ଦୋକାନୀ ଭାଇନାକୁ ପଚାରିଲି, ଭାଇନା ଏ ବର୍ଷା ଆଉ କେତେ ସମୟ ହେବ? ଦୋକାନୀ ଭାଇନା ଜଣକ ଉତ୍ତର ଦେଲେ କି, ତମେ କ'ଣ ଜାଣିନ କି ଏଇଟା ବା ଲଘୁଚାପ ବର୍ଷା, ରାତି ସାରା ଏମିତି ବର୍ଷୁଥାବ। ମୁଁ ତାଙ୍କ କଥା ଶୁଣି ଟିକେ ବ୍ୟସ୍ତ ହୋଇଗଲି। ମୋତେ ଆଜି ଯାହା ହେଲେ ବି ଘରକୁ ପହଞ୍ଚିବାର ଅଛି। ଠିଆ ହେଇ ହେଇ ମୁଁ ସେଇଠି 5ଟା ସିଗାରେଟ୍ ଫୁଙ୍କି ସାରିଲିଣି, ହେଲେ ବର୍ଷା ଥମିବାର ନାଁ ବି ନେଉନଥାଏ। ଶେଷରେ ମୁଁ ନିଷ୍ପତ୍ତି ନେଲି, ଯାହା ବି ହେଉ ଯେତେ ବି ଓଦା ମୁଁ ହୋଇଯାଏ ଆଜି ଘରକୁ ଯିବି। ମୁଁ ମୋ ପକେଟରୁ ଚାବି ବାହାର କରି ଗାଡ଼ି ଷ୍ଟାର୍ଟ କରିବାକୁ ଯାଉଥାଏ ତ ଦୋକାନୀ ଜଣକ କହିଲେ, ଭାଇ ଏତେ ବର୍ଷାରେ ଯାଆନି, ରାସ୍ତା ବହୁତ ଖରାପ। ମୋ ଦୋକାନ ରାତି ସାରା ଖୋଲା, ଏଠି ରହିଯା। ମୁଁ ଦୋକାନୀ ଭାଇନାକୁ କହିଲି ଯେ, ନାଇଁ ଭାଇ, ମୋତେ ଯେମିତି ହେଲେ ଆଜି ଯିବାକୁ ପଡ଼ିବ। ଏହା କହି ମୁଁ ମୋ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିବାରେ ଲାଗିଲି। ଏଇଟା ଗାଁ ରାସ୍ତା, ସେଥିପାଇଁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନଥାଏ। ମୁଁ ମୋ ଗାଡ଼ିକୁ ଧୀରେ ଧୀରେ କରି ଚଲାଉଥାଏ। ହଠାତ୍ ମୋ ଗାଡ଼ି ଆଗରେ ଗୋଟେ ଷଣ୍ଢ ପଳେଇ ଆସିଲା। କେଜାଣି କେଉଁଠୁ ଆସିଲା। ମୁଁ ସଡନ୍ ବ୍ରେକ୍ ମାରିଦେବାରୁ ମୋ ଗାଡ଼ିଟି ସ୍ଲିପ୍ ହୋଇଗଲା, ଆଉ ମୁଁ ଗାଡ଼ି ସହ କଚ୍ଚା ରାସ୍ତାରେ ପଡ଼ିଗଲି। ମୋର ଆଣ୍ଠୁ ଟିକେ ମାଡ଼ ହୋଇଯାଇଥାଏ, ଆଉ ହାତ ଟିକେ ଖଣ୍ଡିଆ ହୋଇଯାଇଥାଏ। ତଥାପି ମୁଁ କଷ୍ଟ କରି ଉଠିଲି, ହେଲେ ଉଠିଲା ପରେ ମୁଁ ସେ ଷଣ୍ଢକୁ ଆଉ ପାଇଲିନି। ଏଇଟା ମୋ ମାଇଣ୍ଡର ଭ୍ରମ ବୋଲି ଭାବି ମୁଁ ଗାଡ଼ି ସଳଖିଲି ଆଉ ଗାଡ଼ି ଷ୍ଟାର୍ଟ ମାରିଲି। ଏଥର ଯେତେ ଚେଷ୍ଟା କଲେ ମଧ୍ୟ ଗାଡ଼ି ଷ୍ଟାର୍ଟ ହେବାର ନାଁ ବି ନେଉନଥାଏ, ଆଉ ପାଖରେ ସାହାଯ୍ୟ କରିବାକୁ ଲୋକ ବି କେହି ନଥାନ୍ତି। ଅନ୍ଧାରରେ ସେମିତି ମୁଁ ବର୍ଷାରେ ଓଦା ହୋଇ ଗାଡ଼ିକୁ ଗଡ଼େଇ ଗଡ଼େଇ ନେଉଥାଏ। ଆଗରେ ଗୋଟେ ନାଳ ମୁଁ ଦେଖିପାରିଲିନି, ଆଉ ସେଥିରେ ମୁଁ ପଡ଼ିଗଲି। କି ଦୁର୍ଭାଗ୍ୟ ମୋର। ଏହା ଭାବି ମୁଁ ନାଳରୁ ଉଠିବାକୁ ଚେଷ୍ଟା କରୁଥାଏ ତ ଏହି ସମୟରେ ଜଣେ ସ୍ତ୍ରୀ ଲୋକ, ତା ମୁହଁ ଦିଶୁନଥାଏ, ମୋତେ ତା ହାତ ବଢ଼ାଇଲା ଉଠିବା ପାଇଁ। ମୁଁ ତା ହାତ ଧରି ଉଠି ପଡ଼ିଲି। ତାକୁ ଧନ୍ୟବାଦ ଦେବାକୁ ଯେବେ ମୁଁ ତା ମୁହଁକୁ ଦେଖେ, ତା ଦେଖିଲା ପରେ ମୋର ହୋସ୍ ଉଡ଼ିଯାଏ। ସେ ସ୍ତ୍ରୀ ଲୋକଟିର ମୁହଁ ରକ୍ତରେ ପୁରା ଜୁଡ଼ୁ ବୁଡ଼ୁ ଅବସ୍ଥାରେ ଥାଏ। ତାର ପାଦ ମାଟିଠାରୁ ଉପରକୁ ଉଡ଼ିକି ଥାଏ। ଏଇଟା ଦେଖିଲା ପରେ ମୁଁ ଜାଣିଗଲି ଯେ ଇଏ ଗୋଟେ ପିଶାଚୁଣୀ ବୋଲି। ମୁଁ ସେ ଜାଗାରୁ ଶୀଘ୍ର ଦୌଡ଼ିବାକୁ ଲାଗିଲି। ମୋର ଭାଗ୍ୟବଶତଃ ଗୋଟେ ଅଟୋବାଲା ସେଇ ରାସ୍ତାରେ ଯାଉଥାଏ। ମୁଁ ସେ ଅଟୋ ରିକ୍ସାକୁ ହାତ ଦେଇ ଅଟକେଇଲି ଆଉ ପଚାରିଲି, ଭାଇ ଭୂଷଣ୍ଡପୁର ଯିବ? ସେ ଅଟୋବାଲାଟି ଉତ୍ତର ଦେଲା, ହଁ ଯିବି, ହେଲେ 150 ଟଙ୍କା ନେବି। ମୁଁ ତାକୁ କହିଲି, ଭାଇ ଯାହା ନେବ ନିଅ, ହେଲେ ଏଇ ଜାଗାରୁ ଚାଲ। ମୁଁ ତା ଅଟୋ ରିକ୍ସାରେ ବସି ମୋ ଗାଁ ଆଡ଼କୁ ବଢ଼ି ଚାଲିଲି। ମୋର ଏମିତି ଅବସ୍ଥା ଦେଖି ସେ ଅଟୋବାଲାଟା ମୋତେ ପଚାରିଲା, ଭାଇ କ'ଣ ହେଇଛି? ଏମିତି ଜୋରେ ଜୋରେ କ'ଣ ପାଇଁ ନିଶ୍ୱାସ ନେଉଛ? ମୁଁ ସେ ଅଟୋବାଲାକୁ ସବୁ ସତ କଥା କହିଲି। ସେ ମୋ ସବୁ କଥା ଶୁଣିଲା ପରେ କହିଲା, ହଁ, ସେ ସ୍ତ୍ରୀ ଲୋକଟି ସତରେ ଗୋଟେ ପିଶାଚି। କିଛି ବର୍ଷ ପୂର୍ବେ ସେ ଆଉ ତାର ସ୍ୱାମୀ ଏଇ ରାସ୍ତାରେ ଯାଉଥିଲେ ଗୋଟିଏ ଅଟୋରେ। ତା ସ୍ୱାମୀ ଗୋଟେ ଅଟୋ ଡ୍ରାଇଭର। କିଛି ଦୁଷ୍ଟ ବ୍ୟକ୍ତି ରାସ୍ତାରେ ତାଙ୍କ ଅଟୋକୁ ଅଟକାଇ ତାଙ୍କର ସବୁ ଜିନିଷ ଲୁଟି ନେଲେ, ଆଉ ସେ ସ୍ତ୍ରୀ ଲୋକ ସହ ଖରାପ କାମ କଲେ, ଆଉ ଶେଷରେ ସେ ସ୍ୱାମୀ ସ୍ତ୍ରୀଙ୍କୁ ମାରିଦେଇ ସେଇ ନାଳରେ ପକାଇଦେଲେ। ସେବେଠୁ ସେ ସ୍ୱାମୀ ସ୍ତ୍ରୀ ସେହି ଦୁଷ୍ଟ ଲୋକଙ୍କୁ ଖୋଜୁଛନ୍ତି। ଏତେ କଥା ଶୁଣିଲା ପରେ ମୋର ହାତ ଗୋଡ଼ ଥରିବାକୁ ଲାଗିଲା, ଆଉ ମୁଁ ସେ ଅଟୋବାଲା ଭାଇନାଙ୍କୁ ପଚାରିଲି, ହେଲେ ତମେ ଏତେ କଥା କେମିତି ଜାଣିଲ? ସେ ଅଟୋବାଲାରୁ ଉତ୍ତର ଦେଲା କି, କାହିଁକି ନା
ମୁଁ ତ ସ୍ୱାମୀ। ଆଉ ତମ ସାଇଡ଼୍କୁ ଟିକେ ଦେଖ। ମୁଁ ଯେବେ ମୋ ସାଇଡ଼୍ ସିଟ୍କୁ ଦେଖିଲି, ମୁଁ ଦେଖିବାକୁ ପାଇଲି ଯେ ସେଇ ସ୍ତ୍ରୀ ଲୋକଟି ବସିଛି। ମୁଁ ସେଇ ଜାଗାରେ ଚେତାଶୂନ୍ୟ ହୋଇ ପଡ଼ିଗଲି ଏବଂ ପରବର୍ତ୍ତୀ ସକାଳେ ମୋତେ ଗାଁର କିଛି ବ୍ୟକ୍ତି ସେଇ ନାଳରୁ ଉଦ୍ଧାର କରି ମେଡ଼ିକାଲ ନେଲେ। ଆଉ ଏବେ ମୁଁ ସୁସ୍ଥ ଅଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାହାଣୀ। ଯଦି ଆପଣଙ୍କ ପାଖରେ ଏମିତି କିଛି ଭୂତିଆ କାହାଣୀ ଅଛି, ତେବେ ଆମ ମେଲ୍ ଆଡ୍ରେସ୍କୁ ନିଶ୍ଚୟ ସେଣ୍ଡ କରିବେ। ଧନ୍ୟବାଦ।